ହରେ କୃଷ୍ଣ ସାଙ୍ଗମାନେ, ମୁଁ ବିଶ୍ୱଜିତା। କ'ଣ ଆପଣ ଜାଣିଛନ୍ତି, ପୁତନା ରାକ୍ଷସୀ ହୋଇ ମଧ୍ୟ କାହିଁକି ଶ୍ରୀକୃଷ୍ଣଙ୍କୁ ସ୍ତନ୍ୟପାନ କରାଇବାର ସୌଭାଗ୍ୟ ପ୍ରାପ୍ତ କରିଥିଲେ? ଜାଣିନାହାନ୍ତି ନା? ଆସନ୍ତୁ ଜାଣିବା। ଆଉ ତା ପଛରେ ଗୋଟେ ଶିକ୍ଷା ମଧ୍ୟ ରହିଛି। ପୂର୍ବ ଜନ୍ମରେ ପୁତନା ଦୈତ୍ୟରାଜ ବଳିଙ୍କର କନ୍ୟା ଥିଲେ, ଯାହାଙ୍କର ନାମ ଥିଲା ରତ୍ନମାଳା। ଶ୍ରୀକୃଷ୍ଣଙ୍କର ବାମନ ଅବତାରକୁ ଦେଖି ତାଙ୍କ ମନରେ ପୁତ୍ର ସ୍ନେହ ଜାଗ୍ରତ ହୋଇଥିଲା। ଆଉ ସେ ମନେ ମନେ ଚିନ୍ତା କରିଥିଲେ, ଯଦି ମୋର ଏଇଭଳି ଏକ ସୁନ୍ଦର ପୁତ୍ର ଥାନ୍ତା, ତାହେଲେ ତାଙ୍କୁ ମୁଁ ସ୍ତନ୍ୟପାନ କରାଇ ଆନନ୍ଦ ଲାଭ କରିଥାନ୍ତି। ଅନ୍ତର୍ଯାମୀ ଭଗବାନ ତାଙ୍କର ମନ କଥା ଜାଣିପାରି ତାଙ୍କ ଇଚ୍ଛାକୁ ଅନୁମୋଦନ ଦେଇଥିଲେ। କିନ୍ତୁ ଭଗବାନଙ୍କର ଛଳନା ରୂପ ଦେଖି ସେ ପୁଣି ଚିନ୍ତା କରିଥିଲେ, ଯଦି ମୋର ଏଇଭଳି ଗୋଟେ ପୁତ୍ର ଥାନ୍ତା, ତାହେଲେ ମୁଁ ତାକୁ ବିଷ ଦେଇ ମାରି ଦେଇଥାନ୍ତି। ତେଣୁ ଭଗବାନ ତାଙ୍କର ମାତୃ ସ୍ନେହକୁ ସମ୍ମାନ ଦେଇ ତାଙ୍କଠାରୁ ସ୍ତନ୍ୟପାନ କରିଥିଲେ ଏବଂ ପୁତନାଙ୍କୁ ଦୁର୍ଲଭ ଗତି ପ୍ରାପ୍ତ ହୋଇଥିଲା। ଏହି କଥା କହିବାର ତାତ୍ପର୍ଯ୍ୟ କି ଆମେ ଯେତେବେଳେ ବି ଯାହା ଭାବିଥାଉ, ଚିନ୍ତା ବି କରିଥାଉ, ତାହା ସ୍ୱୟଂ ଅନ୍ତର୍ଯାମୀ ଜାଣିପାରିଥାନ୍ତି ଆଉ ସେହିପରି ବି ଆମକୁ ମିଳିଥାଏ। ବର୍ଣ୍ଣବୋଧ ବହିରେ ଛୁଆବେଳେ ଆମେ ପଢୁଥିଲେ, "ଯାହା ମୁଁ କହଇ, ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରାତ୍ପର, ଏକଥା ସୁମରି ହୃଦୟ ତାହାଙ୍କୁ ପୂଜିବି ମୁଁ ନିରନ୍ତର।" ସେଥିପାଇଁ ସଦାସର୍ବଦା ପ୍ରଭୁଙ୍କୁ ହୃଦୟରେ ସ୍ମରଣ କରି ଧର୍ମ ମାର୍ଗରେ ଚାଲନ୍ତୁ ଏବଂ ନିଜ ଜୀବନକୁ ସୁନ୍ଦର ଏବଂ ସରଳ ବନାନ୍ତୁ। ରାଧେ ରାଧେ।